ଆରେ ଯଦି କଂଗ୍ରେସ ବାନ୍ଧ ଏ ସ୍ୱାଧୀନତା ପାଇଲା କେମିତି ପାଇ ଭାରତ ସ୍ୱାଧୀନତା ପାଇଲା କେମିତି ମହାତ୍ମା ଗାନ୍ଧୀ ବାନ୍ଧ ପଣ୍ଡିତ ନେହେରୁ ବାନ୍ଧ ବଲ୍ଲଭଭାଇ ପଟେଲ ବାନ୍ଧ ଆଜାଦ ବାନ୍ଧ ସୁଭାଷ ଚନ୍ଦ୍ର ବାନ୍ଧ ଦେଶ ସ୍ୱାଧୀନତା କେମିତି ହେଲା ବେ ଏଭଳିଆ ତମେ ଗୋଟେ ସାନ ଭାଇ ମୋହନ ଏମିତି କହିବାଟା ଉଚିତ ହେଇନି ବିରାଟ ଦଳ କଂଗ୍ରେସ ଦଳ ତମ ଦଳର ଆଉ ପାଖୁଡ଼ା ଅଛି ପଦର ପାଖୁଡ଼ା ଗଳି ପଡ଼ିଲାଣି କୋଉଦିନ କେଶୁରା ଗଳି ପଡ଼ିବ ଅପେକ୍ଷା କର 2026 ରାହୁଲ ଗାନ୍ଧୀ ହ୍ୟା କରିକି ସାରୁ ଆଇଲାଣି କଂଗ୍ରେସ ବାଳ ମାତିଲେଣି ତମ ଡଙ୍ଗା ରହିବନି ଆଉ ତମେ କଂଗ୍ରେସ ବାନ୍ଧ କଣ କହୁଛ ହଁ ଏଭଳିଆ ଶସ୍ତା କଥା କହିବା ଉଚିତ ନୁହଁ ଆରେ ଯଦି କଂଗ୍ରେସ ବାନ୍ଧ ଏ ସ୍ୱାଧୀନତା ପାଇଲ କେମିତି ପାଇ ଭାରତ ସ୍ୱାଧୀନତା ପାଇଲା କେମିତି ମହାତ୍ମା ଗାନ୍ଧୀ ବାନ୍ଧ ପଣ୍ଡିତ ନେହେରୁ ବାନ୍ଧ ବଲ୍ଲଭଭାଇ ପଟେଲ ବାନ୍ଧ ଆଜାଦ ବାନ୍ଧ ସୁଭାଷ ଚନ୍ଦ୍ର ବାନ୍ଧ ଦେଶ ସ୍ୱାଧୀନତା କେମିତି ହେଲା ବେ ଏଭଳିଆ ତମେ ଗୋଟେ ସାନ ଭାଇ ମୋହନ ଏମିତି କହିବାଟା ଉଚିତ ହେଇନି ବିରାଟ ଦଳ କଂଗ୍ରେସ ଦଳ ତମ ଦଳର ଆଉ ପାଖୁଡ଼ା ଅଛି ପଦର ପାଖୁଡ଼ା ଗଳି ପଡ଼ିଲାଣି କୋଉଦିନ କେଶୁରା ଗଳି ପଡ଼ିବ ଅପେକ୍ଷା କର 2026 ରାହୁଲ ଗାନ୍ଧୀ ହ୍ୟା କରିକି ସାରୁ ଆଇଲାଣି କଂଗ୍ରେସ ବାଳ ମାତିଲେଣି ତମ ଡଙ୍ଗା ରହିବନି ଆଉ ତମେ କଂଗ୍ରେସ ବାନ୍ଧ କଣ କହୁଛ ହଁ ଏଭଳିଆ ଶସ୍ତା କଥା କହିବା ଉଚିତ ନୁହଁ।